ভাবরে ভাবরে ভাগবত ওম নমো ভগবতে বাসুদেবায় ওম নমো ভগবতে গুরুদেবায় ওম নমো ভগবতে শিশু অনন্তায় নীলমাধবম নীল সুন্দরম জগন্নাথ স্বামী নিত্য আনন্দম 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 সেই নীলমাধবঙ্কর স্বরূপ জগতনাথ জগন্নাথঙ্কু এ সেবক বিনম্র প্রণাম নিবেদন করুচি গুরুদেব বিশ্বপ্রেমী বলিয়াঙ্কু সমস্ত সদ্গুরুদেবঙ্ক স্বরূপরে এ গোপাল প্রণাম নিবেদন করুচি অগণিত শ্রোতাবন্ধু মানুষ এবং অগণিত ভগবত পিপাসু মানুষ এই গোপাল আপনার জন পুত্র ভাবরে আপনার প্রণাম নিবেদন করুচি ভাবরে ভাবরে ভাগবত ভাবরে ভাবরে ভাগবত যেটি ভাব নাই না সেইটি মধ্যে ভাগবত নাই আগে প্রথম ভাব দরকার কোটি ভাব অছি সকাল হেলা মাত্রে কে মাটিয়ে রোষেই করুছি কাহিকি রোষেই করছু মা এত সকাল কাহিকি কোন পাই মা তু রোষেই করছু লো না মো পুয়টা পরা উঠিলে সে পরা খাইনি পরা সে পুয়টা উঠিলে পরা খাইবা পাই খাইকি যিব স্কুল কু যিব পত্নীটি রোষেই করুছি কোণ হয়েছি কি না রোষেই করছি স্বামী মোর বাহারে কিছু খাও না তো এই রোষেই করে সকাল এটি খাই দিয়ে যাবে আপনার টিফিন সজিবি ভাব পুত্রর ভাব মারে মা পাখরে অছি স্ত্রীর ভাগ ভাব স্বামী পাখরে অছি যেটি তুমি দেখ ভাব রয়েছি বিনা ভাবরে দুনিয়া চালিব না আর বিনা ভাবরে এ সংসার মধ্যে চালিব না আপন মানে যেটি দেখবে ডিভোর্স হচ্ছে স্বামী স্ত্রী ভিতরে ডিভোর্স দিয়া নিয়া চালিছে মা পুয়কু পচারুনি এ কথা কম শুনবে কিন্তু পুয় মা কু পচারুনি তো অধিক শুনবে কাহিকি হচ্ছে প্রচ্ছদ পটে দেখবে ভাব পুয়র মা প্রতি সেই ভাব না কিন্তু মার পুয় প্রতি সেই ভাব অছি থরটি বি সে পুয়টা চিন্তা করে নি এই মার গর্ভরে মু থিলি প্রিয় সজ্জন মু আপন মানুকে এতি কথা কহিবে আপন মানে সংসার প্রতিটি কথা জানি থানি সত তথাপি মু আপন মানু কহুছি আপন গটে পুত্র ভাবরে কহিছি সাহস করে কই দউছি গোটিয়ে মার গর্ভরে যেতবে গোটিয়ে ছুয়াটি রহে মাটি যেতবে জানে যে মো গর্ভরে ছুয়াটা রয়েছে মাসে হেলা কি দুই মাস হেলা মাটি কা আগর ন কহে সি
ଏକୁଟିଆ ଗୋଟିଏ ଜାଗାରେ ଛିଡ଼ା ହେଇଯାଏ ଘରେ ଗୋଟିଏ ଜାଗାରେ ଛିଡ଼ା ହେଇକି ସିଏ ତା ପେଟକୁ ହାତ ମାରିକି ଚିନ୍ତନ କରେ ୟା ଭିତରେ ମୋ ଛୁଆ ରହିଛି ସଂସାର ଦେଖିବା ପୂର୍ବରୁ ତା ରୂପ ତା ରୂପର କଳନା କରିଥାଏ ମା ହାତ ମାରୁଥାଏ ଦେଖୁଥାଏ ମୋ ଝିଅ କିମ୍ବା ପୁଅଟେ ଆସିବ ସେ କେମିତି ଥିବ ତାର କୁନି କୁନି ଆଖି ଥିବ ଛୋଟ ଛୋଟ ପାଟି ଥିବ ଛୋଟ ଛୋଟ ଗାଲ ଥିବ ଦେଖିବା ପାଇଁ କେଡ଼େ ସୁନ୍ଦର ହେଇଥିବ ସିଏ ମନେ ମନେ ଚିନ୍ତନ କରେ ଭାବେ ଯାହୁଁ ମାସ ପରେ ମାସ ଗଡ଼ି ଚାଲେ ତାହୁଁ ମାଆର ଭାବନା ଅତ୍ୟନ୍ତ ବ୍ୟଗ୍ର ହୋଇ ଚାଲେ ମୋ ଶୁଆଟା କେମିତି ଥିବ କ'ଣ କରୁଥିବ ଥରୁଟିଏ ଚିନ୍ତା କରନ୍ତୁ ଇଏ କେମିତି ଭାବ ଇଏ ଥରୁଟିଏ ଚିନ୍ତା ନ କରନ୍ତୁ ଇଏ ଭାବନା ଇଏ ଭାବ ମାର ପୁତ୍ର ପ୍ରତି କେମିତି ମାର କନ୍ୟା ପ୍ରତି କିଭଳି ଆଉ ସେଇ ମାର ଗର୍ଭରୁ ଗୋଟେ ପୁତ୍ର କିମ୍ବା ଗୋଟେ କନ୍ୟା ଆସିବା ପରେ ଯଦି ସେ ମାକୁ ନ ପଚାରେ ମାକୁ ହତାଦାର କରେ ବ୍ୟର୍ଥ ହେଇଯିବ ଏ ଭାଗବତ କହିବା ଗୀତା କହିବା ବଡ଼ ବଡ଼ ପାଣ୍ଡିତ୍ୟ ଦେଖେଇବା ଯେତେ ଜ୍ଞାନୀ ଥାନ୍ତୁ ଯଦି ଏଇଭଳି ଗୋଟିଏ ଭଲ ମଣିଷ ସମାଜ ପାଇଁ ଯଦି ଗୋଟେ ଭଲ ମଣିଷ ଯଦି ଆମେ ତିଆରି ନ କରିପାରିବା ଯଦି ଆମ କଥାରେ ଯଦି ଜଣେ କେହି ପରିବର୍ତ୍ତନ ନ ହେବେ ତାହେଲେ ଏ କଥା ମଧ୍ୟ କହି କିଛି ଲାଭ ନାହିଁ ଆପଣ କହିବେ କଥା ଶୁଣିବା ଦ୍ୱାରା ପୁଣ୍ୟ ଅର୍ଜନ ହେବ ପୁଣ୍ୟ ଅର୍ଜନ କେମିତି ହେବ କ'ଣ ମାଆକୁ ବାପାଙ୍କୁ ପିଟିବା ଦ୍ୱାରା ମାଆକୁ ବାପାଙ୍କୁ ମାନେ ଅତ୍ୟାଚାର କରିବା ଦ୍ୱାରା ତାଙ୍କ ପ୍ରତି ଏଇଥିରେ କ'ଣ ପୁଣ୍ୟ ଅର୍ଜନ ହେବ ନା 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 ମୁଁ ସେ କଥା ମୋତେ ମୋ ତ ହୃଦୟରେ ତ କହୁନି ସେ କଥା ଆଉ ମୋ ତ ହୃଦୟରୁ ଆସୁନି ସେ କଥା ମୁଁ ସେ କଥା କହିବି ହଁ ନା ନା କଥା ଶୁଣିଦେଲେ ପୁଣ୍ୟ ହେଇଯିବ ଆମେ ଭଗବାନଙ୍କୁ ପାଇବା ପାଇଁ ସବୁ କଥା କରୁଛେ ଏହା ସତ୍ୟ ଏ ଗୋପାଳ ବି ଯେଉଁ କଥା କହୁଛି ଭଗବାନଙ୍କୁ ପାଇବା ପାଇଁ ଭଗବାନଙ୍କ ପ୍ରତି ଭାବ ସୃଷ୍ଟି କରିବା ପାଇଁ ଆମେ ଯାହାଙ୍କୁ ଦେଖିନାହେଁ ଯେଉଁ ଭଗବାନଙ୍କୁ ଆମେ ଦେଖିନୁ ଏଠି କହିବାର ଅର୍ଥ ହେଉଛି ଏଠି ଭଗବାନଙ୍କ ପ୍ରତି ଭାବ ସୃଷ୍ଟି କରିବାର ଗୋପାଳର ଆପଣଙ୍କ ପ୍ରତି ଅର୍ଥ ହେଉଛି ଯେ ଆପଣ ଭଗବାନଙ୍କୁ ଦେଖିନାହାନ୍ତି କିନ୍ତୁ ଆପଣ ଭଗବାନଙ୍କୁ ଭଲ ପାଉଛନ୍ତି ତାଙ୍କୁ ପୂଜା କରୁଛନ୍ତି ଏଇ ଯେଉଁ ଭାବଟା ଆପଣଙ୍କ ଭିତରେ ଅଛି ତାହେଲେ ଆପଣ ଯାହାଙ୍କୁ ଦେଖିଛନ୍ତି ତାଙ୍କୁ ଟିକିଏ କେମିତି ଭଲ ପାଇବେ ତାଙ୍କୁ କେମିତି ଆପଣ ସମ୍ମାନ ଦେବେ ଆପଣ କହିବେ ସିଏ ଏମିତିଆ ସେମିତିଆ ସମସ୍ତଙ୍କ ଭିତରେ କିଛି ନା କିଛି ଖରାପ ଗୁଣ ଅଛି ଏମିତି କେହି ନାହାନ୍ତି ଖରାପ ଗୁଣ ନାହାନ୍ତି ଆଜି ବି ତମେ ବୃଦ୍ଧ ହେଇଯାଅ ଆଜି ବି ତମେ ବୃଦ୍ଧା ହେଇଯାଅ ଆପଣଙ୍କ ପୁଅ ଝିଅ ବି ଆପଣଙ୍କ ନାଁରେ ସେ କଥା କହିବେ ମାଆଟା ଗୋଟେ କଥା ବୁଝିପାରୁନି ଆଉ ବୟସ ହେଇଗଲାଣି ବୁଝିପାରୁନୁ ଆମେ ନ୍ୟୁ ମଡ଼େଲରେ ଆମେ ପିଲା ତମେ କ'ଣ ଜାଣିଛ ତମକୁ ବି କହିବେ ଭାବନା ଯେ ତମେ ଯେ ତମେ ଯେଉଁ କଥା କହିଦେଉଛ ସେ କଥା ତ ବର୍ତ୍ତିଛ ତାହା ନୁହଁ ତମକୁ ବି କହିବେ ସବୁ ଭିତରେ ଗୋଟିଏ ସେ ମାଆର ଭାବନାଟା ମାଆଟି କେତେ ସୁନ୍ଦର ଭାବରେ ପିତୃଗର୍ଭରେ ରଖିଥିବ ସବୁ ବାପାଙ୍କୁ ଝିଅ ମିଳିନଥାଏ କାହିଁକି କାରଣ ଝିଅଙ୍କୁ ଛୋଟରୁ ବଡ଼ କରିବା କେତେ କଷ୍ଟ ଭଗବାନ ଯାହା ପାଖରେ ସେଇଭଳି ସାମର୍ଥ୍ୟ ଦେଇଥାନ୍ତି ତାଙ୍କରି ପାଖରେ ଭଗବାନ ଝିଅ ଦେଇଥାନ୍ତି କାରଣ ଜାଣିଛନ୍ତି ଇଏ ଝିଅକୁ ଚଳେଇ ପାରିବ ବଞ୍ଚେଇ ପାରିବ ମଣିଷ କରିପାରିବ କିଛି ବାପାଟିର କିଛି ଆଶା ନଥାଏ ପୁଅଟା ତ ହେଲେ ତା ଆଶା ରହିବ ନା ଇଏ ପୁଅଟା ବଡ଼ ହବ ଇଏ କରିବ ସିଏ କରିବ ରୋଜଗାର କରିବ ମୋତେ ପୋଷିବ ଏ କଥା ଝିଅଟି ପ୍ରତି କିଛି ଆଶା ନଥିବ ଆପଣମାନେ ଦେଖିବେ ପରୀକ୍ଷା କରିବେ ପୁଅ ଅପେକ୍ଷା ବାପାମାନେ ତାଙ୍କ ଝିଅକୁ ଭଲ ପାଆନ୍ତି କେମିତି ଖାଇବ କେମିତି ପିନ୍ଧିବ କ'ଣ ଲଗେଇ ମୁହଁରେ ଲଗେଇବ ସବୁ କଥା ବୁଝନ୍ତି ବିବାହ ସମୟରେ ବିଦାୟ ଭଲ ଭଲ ଘରକୁ ଯେମିତି ବାହାଘର କରିବେ ସେ କଥା ମଧ୍ୟ ବାପ ବୁଝିବ କିଛି ସ୍ୱାର୍ଥ କିଛି ନଥିବ ନିଃସ୍ୱାର୍ଥ ପରେ ଭଲ ପାଇବା ଇଏ ସତ କଥା ନିଃସ୍ୱାର୍ଥ ପରେ ଭଲ ପାଇବା ବାପାଙ୍କର ସ୍ନେହ ହେଉଛି ନିଃସ୍ୱାର୍ଥ ପରେ ଭଲ ପାଇବା ସେଇ ବାପା
ଦିନେ ସେତେବେଳେ ଠିଆ ହେଇଛନ୍ତି, ବାହାଘର ହେଉଛି, ଝିଅଟି ବିଦାୟ ନେଉଛି, ସମସ୍ତେ କାନ୍ଦୁଛନ୍ତି। ବାପା କିନ୍ତୁ ସମସ୍ତଙ୍କୁ ବୁଝୁଥିବ, ଆଖି ଭିତରେ ଲୁହକୁ ଚାପି ଦେଉଥିବ, କାହିଁକି ସମସ୍ତେ କାନ୍ଦୁଥିଲେ, ସମସ୍ତେ ଭାଙ୍ଗି ପଡ଼ୁଥିଲେ, ଚଳିବ। କିନ୍ତୁ ଯଦି ବାପଟି କାନ୍ଦିଦିଏ, ବାପାର କାନ୍ଦ ହୃଦୟ ଭିତରେ ଚାପିକି ସିଏ ତାଙ୍କର ନିଜର କର୍ମକୁ ସମ୍ପାଦିତ କରୁଥାଏ, କଷ୍ଟକୁ ସହିକି। ଆପଣମାନେ ସେତେଦିନ ପର୍ଯ୍ୟନ୍ତ ଆନନ୍ଦ କରୁଥିବେ, ଏନ୍ଜୟ କରୁଥିବେ, କୁହନ୍ତି କ'ଣ ଆମେ ଟଙ୍କାକୁ ଏନ୍ଜୟ କରୁଛୁ, ବାପାର ପଇସାକୁ ନେଇକି ଏନ୍ଜୟ କରାଯାଏ, ନିଜ ପଇସାରେ କେହି କେତେବେଳେ ଏନ୍ଜୟ କରନ୍ତିନି, କାହିଁକି ନା ନିଜ ପଇସା ଏତିକି ଟଙ୍କା ରୋଜଗାର ହେଲା, ଏହା ଖାଇବି, ଏହା ପିଇବି, ଏହା କରିବି। କିନ୍ତୁ ବାପା ପଇସା ହେଲେ, ବାପା ଦେଲ ମୋତେ ଏଇ 2 ଟଙ୍କା ଦେଲ ମୁଁ ଖର୍ଚ୍ଚ କରିବି, ସତ କଥା ଏ ସତ। ଆଉ ଏମିତି ମଧ୍ୟ ଗୁରୁଜନମାନେ ଅଛନ୍ତି, ଯେଉଁମାନେ ମଧ୍ୟ ନିଜର ନ ହୋଇଥିଲେ ମଧ୍ୟ, ନିଜର ରକ୍ତର ନ ହୋଇଥିଲେ ମଧ୍ୟ, ସେମାନେ ମଧ୍ୟ ପ୍ରେରଣା ଦିଅନ୍ତି ଆଗକୁ ଯିବା ପାଇଁ। ଏ ସେବକ ଜୀବନରେ ମଧ୍ୟ ଏମିତି ଅନେକ ଗୁରୁଜନମାନେ ଆସିଛନ୍ତି, ଯେଉଁମାନେ ପ୍ରେରଣା ଦିଅନ୍ତି, ପିତା ମାତାଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଇବା ଦିଅନ୍ତି, ସେମାନଙ୍କୁ ବି ଆମେ ନିନ୍ଦା କରିପାରିବା ନାହିଁ। ତେଣୁ ସମାଜ ଭିତରେ ସମସ୍ତଙ୍କର ଆବଶ୍ୟକତା ଅଛି, ସମସ୍ତଙ୍କୁ ନେଇକି ହିଁ ସମାଜ ଚାଲିବ। ତେଣୁ ଆମକୁ ଭାବ ସୃଷ୍ଟି କରିବାର ଅଛି, ଆମ ଭିତରେ ସମସ୍ତଙ୍କୁ ଭାବ ଦ୍ୱାରା ନିଜର କରିବାର ଅଛି। ଆପଣମାନେ ମୋତେ ନିଜର ବୋଲି ଭାବୁଛନ୍ତି କିମ୍ବା ମୁଁ ଆପଣଙ୍କୁ ନିଜର ବୋଲି ଭାବୁଛି, ଆଗ ଗୋଟିଏ କାରଣ, ଭାବ ଭାବ ପାଇଁ ଆପଣ ନିଜର ହେଇଯାଇଛନ୍ତି। ଦିନ ପରେ ଦିନ, ରାତି ପରେ ରାତି, ଗଡ଼ି ଗଡ଼ି ଚାଲିଛି, ବୟସ ଗଡ଼ି ଗଡ଼ି ଚାଲିଛି ସମସ୍ତଙ୍କର, ଏଇ ଭିତରେ ମଧ୍ୟ ଆମେ ଭାବ ସୃଷ୍ଟି କରିବା। ଆଉ ସେଇ ଭାବ ପାଇଁ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ଆପଣ ଭଲ ହେଇଛନ୍ତି, ବରାହ ଅବତାରରେ ହିରଣ୍ୟାକ୍ଷଙ୍କୁ ମାରି ଦେଇଛନ୍ତି, ଯୋଉ ଗର୍ବ ଅହଙ୍କାର କରୁଥିଲା, ମାରି ସାରିବା ପରେ ହିରଣ୍ୟକଶିପୁ ରହିଲେ। ହିରଣ୍ୟକଶିପୁଙ୍କ ମନ ଭିତରେ କ'ଣ ରହିଛି ନା, ମୋ ଭାଇକି ବିଷ୍ଣୁ ମାରିଦେଲେ, ମୁଁ ବିଷ୍ଣୁଙ୍କୁ ମାରିବି, ମାନେ ବିଷ୍ଣୁଙ୍କର ସେ ବିରୋଧୀ ହେଇଯାଇଛନ୍ତି। ଏ ସଂସାର ଭିତରେ ଭଗବାନ ଗୀତାରେ କହୁଛନ୍ତି, ଜନ୍ମ କର୍ମ, ଜନ୍ମ ଏବଂ କର୍ମ, ତୁମେ ଜନ୍ମ ହେଲା ପରେ ତୁମେ କର୍ମ କରିବ, ତୁମେ କେଉଁ କର୍ମ କରିବ ତାହା ତୁମ ଉପରେ ନିର୍ଭର କରେ। କିନ୍ତୁ ହେ ଅର୍ଜୁନ, ତମେ କ'ଣ ଭାବୁଛ, ଯୁଦ୍ଧ କରିବନି, ଯୁଦ୍ଧ ତମେ କରିବନି, ଦେଖ ବିଶ୍ୱରୂପ ଦେଖେଇଦେଲେ ଭଗବାନ ବିଶ୍ୱରୂପ, ସେ ବିଶ୍ୱରୂପକୁ ଦେଖୁଛନ୍ତି ଯେ ଗୋଟିଏ ପଟେ ପାଟିରେ ଯାଉଛି ସମସ୍ତେ ମୃତ୍ୟୁ ହେଇକି ତାଙ୍କ ପାଟିରେ ଯାଉଛନ୍ତି, ଆଉ ଗୋଟେ ପଟ ପାଟିରେ ସମସ୍ତେ ଜନ୍ମ ହେଉଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଇଗଲା ଅର୍ଜୁନ, କହିଲେ ପ୍ରଭୁ ଇଏ କ'ଣ, କହିଲେ ତମେ କ'ଣ ଭାବୁଛ, ତମେମାନେ ଭାବୁ ତମେ ମାରୁଛ, ମାରିପାରେ ମୁହିଁ ତାରିପାରେ ମୁହିଁ, ତମେ କେଉଁ କର୍ମ କରିବା ପାଇଁ ସେ କର୍ମ କର, ଯେଉଁ ଉତ୍ତମ କର୍ମ କରିବାକୁ ସେ ଉତ୍ତମ କର୍ମ କର, ତମେ କ'ଣ ଭାବୁଛ ଅର୍ଜୁନ, ତୁମେ ମୋ ସହିତ ଜନ୍ମ ଜନ୍ମାନ୍ତର ଧରି ରହିଛ, କିନ୍ତୁ ତୁମେ ମୋତେ ଜାଣିପାରୁନ, କାହିଁକି ନା ତୁମେ ମହାନ୍ଧ ହେଇଯାଇଛ, ମୋହ ଭିତରେ, ସଂସାର ମୋହ ଭିତରେ, ଏଇ ଜାଲ ଭିତରେ, ସଂସାର ମୋହ ଜାଲ ଭିତରେ ହେଇଛ, ତମକୁ ଦେଖାଯାଉନି, ତମେ ଜାଣିପାରୁନା, କିନ୍ତୁ ମୁଁ ଜାଣିପାରୁଛି ତୁମେ କ'ଣ, ମୁଁ ଜାଣିପାରୁଛି, ମୁଁ ଜାଣିଛି ଯେ ପୂର୍ବ ଜନ୍ମର କଥା, ମୁଁ ଜାଣିଛି ପରଜନ୍ମର କଥା, ମୁଁ ଜନ୍ମ ଜନ୍ମାନ୍ତରର କଥାକୁ ମୁଁ ମନେ ପକାଇ ପାରୁଛି, କିନ୍ତୁ ତମେ ମନେ ପକାଉନି, କାହିଁକି ନା ମହାନ୍ଧ ହେଇକି ଅଛ, ମୁଁ ତୁମ ସାଙ୍ଗରେ ଅଛି, ଭକ୍ତଙ୍କ ସାଙ୍ଗରେ ଭଗବାନ ଅଛନ୍ତି, କିନ୍ତୁ ଏଠି କ'ଣ ହେଉଛି ପ୍ରିୟ ସଜ୍ଜନ, ଏଠି ହିରଣ୍ୟାକ୍ଷ ହିରଣ୍ୟକଶିପୁ ଜାଣିନାହାନ୍ତି, ସିଏ ଭଗବାନଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି, କିନ୍ତୁ ଭଗବାନ ଶତ୍ରୁ ଭାବନ୍ତୁ ଅଛେ, ଭଗବାନ କିନ୍ତୁ ତାଙ୍କ ପଛ ଛାଡ଼ିନାହାନ୍ତି।
ଇଏ ହେଉଛି ପରା ଭାବରେ ଭାଗବତ ଆଉ ଭାବ ଛାଡ଼ିନି ଭଗବାନଙ୍କର ଭାବ ଛାଡ଼ୁନି ପୁତ୍ର ଭୁଲି ଯାଇପାରେ ବାପାକୁ ବାପ କିନ୍ତୁ ପୁଅ ବସ ଛାଡ଼ିବନି ହଁ ପୁଅଟା ବଡ଼ ଚାକିରି କରି ସ୍ତ୍ରୀ ନେଇକି ସେ ବାହାରେ ରହୁଛି କ'ଣ ବାପା କ'ଣ କିଏ ଅସୁବିଧା ହେଉଛି ବାପା ଫୋନ୍ କରିବ କିଏ ବାପା ଫୋନ୍ କରିବେ କିଛି ଅସୁବିଧା ହେଲେ କହିବୁ ବାପା ହେଲା କିଛି ବ୍ୟସ୍ତ ହେବୁନି ଆଉ ପରିବାର କଥା ବୁଝୁଥୁ କହିବ କି ବାପା କହିବେ ମହାନ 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 ପିତା ମାତା ଏମାନେ ହେଉଛନ୍ତି ମହାନ ତେଣୁ ପ୍ରିୟ ସଜ୍ଜନ ଆମକୁ ମଧ୍ୟ ବୁଝିବାର ଅଛି ଆମକୁ ମଧ୍ୟ ବିଚାର କରିବାର ଅଛି କ'ଣ ଜାଣିବାର ଅଛି ପ୍ରିୟ ସଜ୍ଜନ ଯାହାଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି ଯୋଉ ବିଷ୍ଣୁଙ୍କୁ ସେ ବିଷ୍ଣୁ କିନ୍ତୁ କ'ଣ ସମସ୍ତଙ୍କର ଶତ୍ରୁ ରାକ୍ଷସ ମାନେ ଭାବୁଛନ୍ତି ଶତ୍ରୁ ବୋଲି ହିରଣ୍ୟକଶିପୁ ମନେ ମନେ ଭାବିଛନ୍ତି ଯେ ମୁଁ ବଡ଼ ବରଟିଏ ପାଇଗଲେ ବହୁତ ତପସ୍ୟା କଲେ ବର ପାଇଗଲେ ମୁଁ ବିଷ୍ଣୁଙ୍କର ବିରୋଧୀ କରିବି ବିରୋଧୀ ହେବି ପୁରା କାହାକୁ ଡାକିବେ ସିଏ ହରିଙ୍କୁ ଡାକିବେନି ହରଙ୍କୁ ଡାକିବ ହର ସେ ଜାଣିନାହାନ୍ତି ହର ହରି ହର ହେଉଛନ୍ତି ଏକ ଏକଥା ଜାଣିନାହାନ୍ତି କିନ୍ତୁ ତାଙ୍କ ମନ ଭିତରେ ରହିଯାଇଛି ମୁଁ ହରଙ୍କୁ ଡାକିକି ପ୍ରାର୍ଥନା କରିକି ମୁଁ ହରିଙ୍କୁ ହରେଇବି ହରଙ୍କୁ ଡାକିବି ହରିଙ୍କୁ ହରେଇବି ହଉ ତପସ୍ୟା କରିବା ପାଇଁ ହିରଣ୍ୟକଶିପୁ ଆଜି ବାହାରିଛନ୍ତି ଦେବତାମାନଙ୍କ ଭିତରେ ଆଲୋଚନା ଚାଲିଲା କ'ଣ ଆଲୋଚନା ଇଏ ଯୋଉ ହିରଣ୍ୟକଶିପୁ ଯାଉଛି ଧ୍ୟାନସ୍ଥ ହବ ସମସ୍ତେ ଆଶ୍ଚର୍ଯ୍ୟ ହିରଣ୍ୟକଶିପୁ ଧ୍ୟାନସ୍ଥ ହେବା ପାଇଁ ଯାଉଛି ହିରଣ୍ୟକଶିପୁ ବର୍ତ୍ତମାନ ଧ୍ୟାନସ୍ଥ ହେବା ପାଇଁ ଯିବେ ତପସ୍ୟା କରିବା ପାଇଁ ଯିବେ ଦେବତାମାନଙ୍କ ଭିତରେ ଆଲୋଡ଼ନ ଖେଳିଗଲା ଆଉ ଗୁରୁ ବୃହସ୍ପତିଙ୍କୁ କହିଲେ ଆଉ ଗୁରୁ ବୃହସ୍ପତି ହସିଲେ ଗଲା ଆଚ୍ଛା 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 କ'ଣ ଦେଲେ କରିବା ତାହେଲେ କହୁଛନ୍ତି ନା କହିଲେ ଆପଣ କିଛି ଗୋଟେ ବାଟ ବତାନ୍ତୁ ଆଉ ସେଦିନ ଯେତେବେଳେ ବାହାରିଛନ୍ତି ପତ୍ନୀ ତାଙ୍କର ସ୍ୱାମୀକି ବନ୍ଦାପନା କରୁଛନ୍ତି ସ୍ୱାମୀଙ୍କ ଠାରୁ ପଚାରୁଛନ୍ତି ସ୍ୱାମୀଙ୍କି ସ୍ୱାମୀଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି ଯେ ତୁମେ ଯାଉଛ କୁଆଡ଼େ ନା ମୁଁ ତପସ୍ୟା କରିବା ପାଇଁ ଯାଉଛି କହିଲେ ହଉ ତାହେଲେ ସ୍ୱାମୀ ଆପଣ ଯାଆନ୍ତୁ ତପସ୍ୟା କରିବା ପାଇଁ ତପସ୍ୟା କରିବା ପାଇଁ ସ୍ୱାମୀ ଯାଉଛନ୍ତି ଏବଂ ପହଞ୍ଚିଗଲେ ଜଙ୍ଗଲରେ ପାହାଡ଼ ଉପରେ ଓଂ ନମଃ ଶିବାୟ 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 ନମଃ ଶିବାୟ ନମଃ ଶିବାୟ ଓଂ ନମଃ ଶିବାୟ ଓଂ ନମଃ ଶିବାୟ ଓଂ ନମଃ ଶିବାୟ ଓଂ ନମଃ ଶିବାୟ ନମଃ ଶିବାୟ ଓଂ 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 ନମଃ ଶିବାୟ
मन भितर क्रोध रही देखु भगवान डाकुं किसी खराब नुह कि क्रोध डाकुं कहीं देख प्रति कार्य जहाँ भी करदेश कौन ना मोर प्रतिहार जाहिर करी सी भगवान को डाक शिव को डाकुना जे मु परर उपकार करी अगर कल्याण करी से डाकुना परर अपकार करने डाकुंट परर उपकार करने डाकुना तेणुकर आगे देखते कर्म जो करने कर्म करने पूर्व आगे उद्देश्य रहा कौन खराब तपस्या करे मना कर तपस्या करे भगवान को पाइबे भगवान को पाइबाटा खराब नुह भगवान डाकवाटा खराब नुह कि उद्देश्य रहा कौन खराब आमे खराब उद्देश्य रखिकी जदि आमे कार्य करिबा भल कार्य करूचे कि उद्देश्य कौन खराब से भल कार्य मूल्य ना ये से कथा घटी उद्देश्य रही कौन ना देवता मान को हईराण करे निजर प्रत्याहार जाहिर करे विष्णु को सहित द्वंद करे खराब उद्देश्य रही खराब उद्देश्य रखिक तपस्या करने तपस्या तो करे तपस्या कौन कले हिरण्यकश्यप आज हिरण्याक्ष कथा चिंता करजन आसंता का सका ठीक ही समय आम आलोचना करवा कौन घटला केमी घटव उद्देश्य कौन जीवन उद्देश्य केतबेले विफल हो जाए आम जानवा से पर्यटन आम भावर सहित मो माँ बापा मैंने आम कौन करवा आम आनंद गाय उठिबा भज मन भजु थारे भागवत कथा सुने गाई मुंडे बोली अरु थारे व्यथा सुने गाई मुंडे बोली भज मन भज मन भज मन भज मन भज मन भजु थारे भागवत कथा तुंडे गाई तुंडे बोली अरु थारी व्यथा तुंडे गाई गाई गुंडे बोली और थारे